ଟଙ୍କିକିଆ ଚାଉଳଟା ପାଉଥିଲି ଯେ ମତେ କହିଲେ ଭୋଟ ନ ଦେଲେ ଛବିନ ଭାଇକି ଯଦି ଭୋଟ ନ ଦେବ ଏଇଟା ଚାଉଳଟା ମୋର କାଟିଦେବେ ବୋଲି କହିଲେ ମତେ। ସେଦିନ ଠାରୁ ଖାଲି କୋଡ଼ିଆ ଭଳିଆ ଇଏ ଛବିନ ଭାଇର ତକିଆ କୁଣ୍ଡେଇକି ଶୋଉଛି। ଇଏ ସକାଳୁ ସକାଳୁ ଚାଲିକି ଯାଉଛି ଯେ ମଦ ବାଟିକି, ମଦ ବାଟିରୁ ଘରକୁ ଯେତେବେଳେ ଫେରୁଛି ମୁର୍ଦ୍ଦାର ଭଳିଆ ଟେକା ହେଇକି ଆସୁଛି। କିଶୋର କାର ତୁମେ କଣ କଲ ଜମ ଭାଇ ନା ସ୍ୱାମୀକୁ ତମେ ତ କୋଡ଼ିଆ କଲ ମୋ ପଲିଟିକାଲ ଆଖଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।